ଦୃଷ୍ଟିକୋଣ। ଗୋଟିଏ ବୟସ୍କ ଲୋକ ରାସ୍ତାରେ ଯାଉଥାଏ। 10-12 ବର୍ଷର ପିଲାଟିଏ ଦୁଇ ହାତରେ ଦୁଇଟା ସେଉ ଧରି ଯାଉଥାଏ। ବୟସ୍କ ଲୋକଟି ଗୋଟିଏ ସେଉ ତାକୁ ମାଗିଲା ଖାଇବା ପାଇଁ। ପିଲାଟି ସଙ୍ଗେ ସଙ୍ଗେ ଏ ସେଉକୁ ଖଣ୍ଡିଆ କରି ଖାଇଦେଲା ଏବଂ ସେପଟ ସେଉରୁ ଖଣ୍ଡିଆ କରିକି ଖାଇଦେଲା। ବୟସ୍କ ଲୋକଟି ଭାବିଲା ଯେ ଏ ପିଲାଟି ଦୁଇଟା ସାରା ଅଇଁଠା କରିଦେଲା, ମୋତେ ଇଏ ଦେବ ନାହିଁ ବୋଲି ଏହା ଏମିତି କରିଛି। ଇଏ ମନେ ମନେ ଭାବିଲା। କିନ୍ତୁ ସଙ୍ଗେ ସଙ୍ଗେ ପିଲାଟି ଗୋଟିଏ ସେଉ ସେ ବୟସ୍କ ଲୋକକୁ ଦେଇଦେଲା ଖାଇବା ପାଇଁ। ସେଠୁ ସେ ଖାଇଲା। ସେଇ ସେଉଟି ବହୁତ ମିଠା ବି ଲାଗୁଥାଏ। ଖାଇସାରିଲା। ଖାଇସାରିଲା ପରେ ବୟସ୍କ ଲୋକଟି ସେ ପିଲାକୁ ପଚାରିଲା, ବାବୁରେ, ତୁ ଏମିତି କାହିଁକି କଲୁ? ଦୁଇଟା ସାରା ଖଣ୍ଡିଆ କାହିଁକି କରିଦେଲୁ, ଅଇଁଠା କରିକି ମୋତେ ଦେଲୁ ଖାଇବା ପାଇଁ? ସଙ୍ଗେ ସଙ୍ଗେ ପିଲାଟି କହିଲା, ମୁଁ ଚାଖିକି ଦେଲି କେଉଁ ସେଉଟି ଅଧିକ ସୁସ୍ୱାଦୁ ଏବଂ କେଉଁ ସେଉଟି ଆମ୍ବିଳା ଲାଗୁଛି ବା ଭଲ ଲାଗୁନାହିଁ। ଏ ଦୁଇଟାରୁ ଚାଖି ତୁମକୁ ଗୋଟିଏ ସେଉ ଦେଲି ଖାଇବା ପାଇଁ। ଦେଖନ୍ତୁ, ଏ ଛୋଟ ପିଲାଟିଏ ତାର ଦୃଷ୍ଟିକୋଣ କେମିତି ଥିଲା ଏବଂ ଏ ବୟସ୍କ ଲୋକଟିର ଦୃଷ୍ଟିକୋଣ କେମିତି ଥିଲା। ସମାଜରେ ଆମେ ଭାବନ୍ତି ବୟସ୍କ ଲୋକ, ଯାହାର ବହୁତ ବୟସ ଅଛି, ବୋଧହୁଏ ସେ ଯାହା କରିବ, ଯାହା ଭାବିବ, ତାର ଦୃଷ୍ଟିକୋଣ ସବୁଠି। ନା, ଏମିତି ନୁହଁ। ଆମେମାନେ ବୟସରେ ସାନ ହେଲେ ମଧ୍ୟ ସେମାନଙ୍କ ପାଖରୁ କିଛି ଶିଖିବାର ଅଛି। ମୁଁ ଏଇ ଗପ ମାଧ୍ୟମରେ ନିଜ ନିଜର ଦୃଷ୍ଟିକୋଣକୁ ପ୍ରତିପାଦନ କଲି।